ଆଜ୍ଞା, ମୁଁ ସେତିକି ଆଜିକା ଡେଟ୍ରେ ସ୍ମାର୍ଟ ହବା ତ କିଛି ଖରାପ ନୁହଁ। ମୁଁ ସେତିକି ସ୍ମାର୍ଟ। ମୁଁ ଫୋନ୍ ଭିତରୁ ଖୋଲତାଡ଼ କରିକି ତାଙ୍କର ସିକ୍ରେଟ୍ ପ୍ରାଇଭେଟ୍ ଫୋଲ୍ଡର ଭିତରୁ ଏ 2 ଜଣଙ୍କର ଫଟୋ ପାଇଗଲି। କିଛି ଖରାପ ଫଟୋ, 2 ଜଣ କ୍ଲୋଜ୍ ହେଇକି ଫଟୋ ଉଠେଇଥିବେ। ମୁଁ ଫଟୋ ପାଇଗଲି ଆଉ ଗୋଟେ ଜାବଡ଼ାଟେ ମାରିଲି। ମୁଁ କହିଲି, ତୁ ଏମିତି କାହିଁକି କଲୁ? ତୁ ମୋ ଘରକୁ ଆସିଛୁ, ତତେ ମୁଁ ସବୁ କରିଛି, ତୁ ତାପରେ ବି ଏମିତି କାହିଁକି କଲୁ? ନା, ମୁଁ କିଛି କରିନି, ସିଏ ମୋତେ ଫସେଇ ଦେଲେ। ମୁଁ କହିଲି, କ'ଣ ଫସେଇ ଦେଲେ? ତୁ ଜାଣିନୁ? ତୁ ମୋତେ ଥରେ କହିଲୁନି? ଯଦି ସିଏ ତତେ ପ୍ରପୋଜ କଲେ, ତୁ ମୋତେ ଥରେ କହିଲୁନି? ମୁଁ ଏଇ ଟାଇପ୍ର ସେ ଜାଗାରେ ଗାଳି କରିଥିଲି, କାହିଁକି ନା ମୁଁ ସେତେବେଳେ ମୋ ସ୍ୱାମୀର ଦୋଷ ଦଉନଥିଲି। ବଟ୍ ପରେ ମୁଁ ଜାଣିଲି ଯେ ଏ ଲୋକଟି ତାଙ୍କୁ କହିଛନ୍ତି, ବର୍ଷାର କ୍ୟୁଟନେସ୍ ନାହିଁ, ବର୍ଷା ମୋତେ ଫସେଇକି ବାହା ହେଇଯାଇଛି। ଆଜ୍ଞା, ଯିଏ ଫସେଇକି ବାହା ହବ, ସେ କାହିଁକି ପଇସା ଦବ? କ'ଣ କ୍ୟୁଟନେସ୍ ନାହିଁ? କ୍ୟୁଟନେସ୍ ନାହିଁ। ଆଚ୍ଛା, ସବୁବେଳେ ଗୋଟେ ଝିଅ କ୍ୟୁଟ୍ ହେଇକି ରହିବା ଦରକାର। ଆଜ୍ଞା। ତତେ ଦେଖିଦେଲେ ମତେ ଲାଗୁଛି ତୁ ଗୋଟେ ସାଉଥ ଝିଅ, ତୁ ଗୋଟେ ବିନ୍ଦି ଲଗେଇଦେଲେ ବହୁତ ସୁନ୍ଦର ଲାଗୁଛୁ। ତାକୁ ଏଇ flirt ଟାଇପ୍ର କରିବା କହିକି କଥା ଫ୍ଲଟ୍ ଯେମିତି। କରିକି ତାକୁ ପଟେଇଛନ୍ତି। ତ ସେ ସବୁ କହିଲା। ସେତିକି ନା ତାପରେ ଆଉ କିଛି? ତାଙ୍କ ଭିତରେ ସବୁ କିଛି ହେଇଛି ବୋଲି ସେ ଝିଅ ମାନେ